ବିଲୟ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀ ମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢ଼ିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ୍ ମୋମେଣ୍ଟ। ସରକାରୀ କର୍ମଚାରୀ ମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, teamwork, technology, transparency, time and transformation को फॉलो करंतु। सरकार को परिचय को आगुरी उज्जवल करंतु।